ହଁ ହଁ ଅଠର ପରମ୍ପରା ସବୁ ସାଧୁମାନେ ରହୁଛନ୍ତି, ନୀତି ସବୁ ହେଉଛି। 7 ଜଣ ମହନ୍ତ ବୋଲିନି ଏଠି। ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆମେ ଆଜି ଆସିଛେ ପୁରୀର ଟୁର୍ରେ। ତ ପୁରୀ ଗଲାବେଳେ ଭକ୍ତ ଯେତେବେଳେ ଦର୍ଶନ କରାଯାଏ ଜଗନ୍ନାଥଙ୍କୁ, ତ ଜଗନ୍ନାଥଙ୍କର ସେମିତି ଏକ ଅନନ୍ୟ ଭକ୍ତ ଯିଏକି ଦାସିଆ ବଉରୀ ରଥଯାତ୍ରାକୁ ଯାଇପାରୁନଥିଲେ, ତାଙ୍କର ବ୍ୟାକୁଳତା ସହିତ ଏକ ନଡ଼ିଆ ଦେଇ ସେ ପୋଖରୀ ଜଳ ଭିତରେ ବି ଜଗନ୍ନାଥଙ୍କୁ ଦେଖିଥିଲେ। ତ ଚାଲନ୍ତୁ ସେଇ ପୁଣ୍ୟଧାମ ଦାସିଆ ବାଉରୀ ପୀଠକୁ ବୁଲିଯିବା। ତ ଦେଖିବା କ'ଣ କ'ଣ ସବୁ ଅଛି। ଆଉ ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ପହଞ୍ଚିଯାଇଛୁ ଦାସିଆ ବାଉରୀ ପୀଠ। ଏଇଠୁ ଆପଣଙ୍କର ଭୁବନେଶ୍ୱର ପୁରୀ NHରୁ ଆପଣଙ୍କୁ ରାଇଟ୍ ସାଇଡ଼୍ ପାଖାପାଖି 4 କିଲୋମିଟର ଭିତର ରାସ୍ତା ଦେଇ ଯିବାକୁ ପଡ଼ିବ। ତ ଚାଲନ୍ତୁ ବୁଲି ଦେଖିବା କ'ଣ କ'ଣ ସବୁ ଅଛି ଦାସିଆ ବାଉରୀ ପୀଠରେ। ତ ଦେଖିବେ ଏମିତି ଆସିଲେ ଆପଣଙ୍କୁ ଏମିତି ଗୋଟେ ଗେଟ୍ ମିଳିବ। ତ ଦାସିଆ ବାଉରୀ ପୀଠ କଥା ଯଦି ଆମେ କହିବା ତ ଏହା ପୁରୀ ଜିଲ୍ଲାର ବାଲି ଗାଁରେ ପଡ଼େ। ଯଦି ଆମେ ଦୂରତା କଥା କହିବା ତ ଏହାର ଦୂରତା ପାଖାପାଖି ଭୁବନେଶ୍ୱରରୁ 38 କିଲୋମିଟର ଆଉ ପୁରୀରୁ ପାଖାପାଖି 30 କିଲୋମିଟର ହେବ। ତ ଯିବା ପାଇଁ କୌଣସି ଅସୁବିଧା ନାହିଁ। ଭୁବନେଶ୍ୱର ପୁରୀ ବାଇପାସ୍ରୁ NHରୁ ଆପଣଙ୍କୁ ରାଇଟ୍ ସାଇଡ଼୍ ନେଇକି 4 କିଲୋମିଟର ଏଇଭଳି ଗାଁ ଆଉ ପ୍ରକୃତି ଭରା ପରିବେଶ ଦେଇକି ଆପଣମାନେ ଯାଇକି ପହଞ୍ଚି ପାରିବେ ଦାସିଆ ବାଉରୀ ପୀଠରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଦାସିଆ ବାଉରୀ ପୀଠରେ। ଦେଖିପାରୁଥିବେ ବୋର୍ଡ଼ ମରା ହେଇଛି। ତ ଏମିତି କିଛି ଦେଖାଯିବ ଆପଣଙ୍କୁ ମହାଦେବଙ୍କ ମନ୍ଦିର ମିଳିବ, ଦୋଳ ମଣ୍ଡପ ଆଉ ଏଇଠି ଦେଖନ୍ତୁ ଗୋଟେ ଦାସିଆ ବାଉରୀ ପୀଠରେ ଏବେ ରିନୋଭେସନ୍ ହେଇକି ଗୋଟେ ଜଗନ୍ନାଥ ମନ୍ଦିର ବନା ହେଇଛି, ଲକ୍ଷ୍ମୀ ମନ୍ଦିର ବନା ହେଇଛି, ହନୁମାନ ମନ୍ଦିର ବନା ହେଇଛି। ତ ଚାଲନ୍ତୁ ଭିତରକୁ ବୁଲିଯିବା ସେଇ ପବିତ୍ର ପୀଠ ଦାସିଆ ବାଉରୀ ପୀଠକୁ, ସେଇ ଭକ୍ତ ଆଉ ଭଗବାନଙ୍କର ଯେଉଁ ଲୀଳାକ୍ଷେତ୍ର ଦାସିଆ ବାଉରୀ ପୀଠ। ତ ଦେଖିପାରୁଥିବେ ଏଣ୍ଟ୍ରାନ୍ସ କଲା ପରେ ଆପଣମାନଙ୍କୁ ଏଇଠି ରାଇଟ୍ ସାଇଡ଼୍ରେ ଜଗନ୍ନାଥ ମନ୍ଦିର ଆଉ ଲେଫ୍ଟ ସାଇଡ଼୍ରେ ପାର୍ଶ୍ୱ ଦେବାଦେବୀ ହିସାବରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କ ମନ୍ଦିର ଆଉ ମହାବୀର ହନୁମାନଙ୍କ ମନ୍ଦିର ମିଳିବ। ତ ଚାଲନ୍ତୁ ଆଗ ଲକ୍ଷ୍ମୀଙ୍କ ଦର୍ଶନ କରିବା, ତାପରେ ହନୁମାନଙ୍କ ଦର୍ଶନ କରିବା ଆଉ ତାପରେ ଯିବା ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଦାସିଆ ବାଉରୀଙ୍କ ଦର୍ଶନ କରିବା। ତ ଦେଖିପାରୁଥିବେ ଏମିତି କିଛି ଗଛ ପଛ ଲଗା ହେଇକି ବହୁତ ସୁନ୍ଦର ଭାବରେ ମନ୍ଦିରଟିକୁ ମେଣ୍ଟେନ୍ କରାହେଇଛି। ତ ଚାଲନ୍ତୁ ପ୍ରଥମେ ଯାଉ ଆପଣଙ୍କୁ ଏମିତି ମା ଲକ୍ଷ୍ମୀଙ୍କ ମନ୍ଦିର ପଡ଼ିବ। ତ ଦେଖିପାରୁଥିବେ ଆମେ 10ଟା 11ଟା ପାଖାପାଖି ଆସିଛୁ। ତ କେତେ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ସରିଯାଇଛି, ମା ଲକ୍ଷ୍ମୀଙ୍କର କେତେ ସୁନ୍ଦର ଭାବରେ ସଜା ହେଇଛି। ତ ଆପଣମାନେ ସ୍ୱଚକ୍ଷୁରେ ନିଜେ ଦର୍ଶନ କରିପାରିବେ। ଦେଖନ୍ତୁ ମା ଲକ୍ଷ୍ମୀଙ୍କୁ। ତ ଏଇଠି ଆଉ ଟିକେ ଦୂରରେ ଆପଣମାନେ ଦେଖିପାରୁଥିବେ ମହାପ୍ରଭୁ ଶ୍ରୀ ହନୁମାନ ଅଛନ୍ତି, ମହାବୀର ହନୁମାନ ଅଛନ୍ତି। ଦେଖିପାରୁଥିବେ ହନୁମାନଙ୍କର ବି ଏଇଠି ମନ୍ଦିର ସ୍ଥାପନ କରାଯାଇଛି, ମୂର୍ତ୍ତି ସ୍ଥାପନ କରାଯାଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ପୂଜା ସରିଲାଣି ଆଉ ପୁରା ନାରଙ୍ଗୀ କଲର ବା ହନୁମାନ କଲର ମୂର୍ତ୍ତିଟି। ତ ଦେଖିପାରୁଥିବେ ସାଇଡ଼୍ରେ ଆପଣଙ୍କୁ ଅଁଳା ଗଛ, ବିଭିନ୍ନ ପ୍ରକାରର ଗଛ ଆଉ ଫୁଲରେ ସୁସଜ୍ଜିତ ହୋଇକି ମନ୍ଦିରଟି ଆଉ ମନ୍ଦିର ବେଢ଼ାଟି ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଦାସିଆ ବାଉରୀ ଯେଉଁ ପୀଠ ଅଛି, ଯେଉଁଠିକି ଦାସିଆ ବାଉରୀଙ୍କର ପିତ୍ତଳର ମୂର୍ତ୍ତି ସ୍ଥାପନ କରାଯାଇଛି। ଆଉ ସେଇ ଯେଉଁ ଦାସିଆ ବାଉରୀ ଜଗନ୍ନାଥଙ୍କୁ ଯେଉଁ ନଡ଼ିଆଟି ଦେଇଥିଲେ ସେଇ ଅବସ୍ଥାର ଗୋଟେ ମୂର୍ତ୍ତି। ତ ଦେଖିପାରୁଥିବେ ଏଇଠି ସେଇ ଦାସିଆ ବାଉରୀଙ୍କର ଏଇଠି ମୂର୍ତ୍ତି ପିତ୍ତଳର ବନା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନା ହେଇଛି। ଆଉ ଏଇ ମୂର୍ତ୍ତିଟି ଯୁଗ ଯୁଗ ପାଇଁ ସାକ୍ଷୀ ରହିଛି କି ଭଗବାନ ସବୁବେଳେ ଭକ୍ତଙ୍କର। ତ ଦେଖିପାରୁଥିବେ ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା ଆସେ, ଜଗତର ନାଥ ଜଗନ୍ନାଥଙ୍କ କଥା ଆସେ, ତ ଭକ୍ତ ଆଉ ଭଗବାନଙ୍କର ସେଇ ଯେଉଁ ଅପୂର୍ବ ଲୀଳା, ଯେମିତିକି ଦାସିଆ ବାଉରୀ ହେଇଗଲେ, ଭକ୍ତ ସାଲବେଗ ହେଇଗଲେ, ତ ଏମାନେ ଅନ୍ୟତମ ଶ୍ରେଷ୍ଠ ଭକ୍ତ ଜଗନ୍ନାଥଙ୍କର। ତ ଦେଖିପାରୁଥିବେ ଏଇ ଯେଉଁ ଘଟଣା ଅଛି କି ଦାସିଆ ବାଉରୀ ସେ ତନ୍ତୀ ପରିବାରରେ ଜନ୍ମ। ତ ଶ୍ରୀମନ୍ଦିର ଭିତରକୁ ତାଙ୍କୁ ଯିବା ପାଇଁ କୌଣସି ପରମିସନ୍ ନାହିଁ ବା ଆଲାଉ ନାହିଁ। ତ ସେଇଥିପାଇଁ ସେ ନିଜର ଦୈନିକ ଯାହା ବି ଲୁଗା ବିଣି ଉପାର୍ଜନ କରନ୍ତି ସେଇଥିରେ ଖଣ୍ଡିଏ ନଡ଼ିଆଟେ କିଣିଥିଲେ। ଆଉ ସେଇ ନଡ଼ିଆଟିକୁ ତାଙ୍କ ଗାଁରୁ କିଛି ଲୋକ ଯାଉଥିଲେ ପୁରୀ ଶ୍ରୀମନ୍ଦିରକୁ, ତ ତାଙ୍କ ହାତ ଦେଇ ସେ ନଡ଼ିଆ ପଠାଇଥିଲେ ଆଉ କହିଥିଲେ କି ଏଇ ନଡ଼ିଆଟି ନେଇଯାଅ ଆଉ ସେଇ ଅରୁଡ଼ ସ୍ତମ୍ଭରେ ଠିଆ ହେଇ ଜଗନ୍ନାଥଙ୍କୁ ଦେବ। ଯଦି ଜଗନ୍ନାଥ ନିଜେ ନିଅନ୍ତି ତେବେ ଦେବ, ନହେଲେ ନାହିଁ ନଡ଼ିଆଟି ନେଇ ଆସିବ। ତ ଏମିତି ହିଁ ହେଲା। ଲୋକମାନେ ପ୍ରଥମେ ଦାସିଆ ବାଉରୀଙ୍କ କଥାକୁ ଥଟ୍ଟା ପରିହାସ କଲେ, କିନ୍ତୁ ନେଇକି ଗଲେ। ଆଉ ଦେଖାଯାଏ ଯେମିତିକି ଗରୁଡ଼ ସ୍ତମ୍ଭରେ ସେମାନେ କହିଲେ କି ପ୍ରଭୁ ଏଇ ନଡ଼ିଆ ନିଅନ୍ତୁ, ଆପଣଙ୍କର ଭକ୍ତ ଦାସିଆ ପଠେଇଛି। ତ ସେମିତି ଦେଖାଗଲା କି ମନ୍ଦିର ଆଡ଼ୁ
ଦୁଇଟି ଶୂନ୍ୟ ହାତ ଆସି ନଡ଼ିଆଟି ଅନ୍ତର୍ଧ୍ୟାନ ହୋଇଗଲା। ଆଉ କିଛି ସମୟ ପରେ ଦେଖାଗଲା କି ଭଗବାନଙ୍କର ରତ୍ନବେଦୀ ପାଖରେ ସେଇ ନଡ଼ିଆଟିର କିଛି ଟୁକୁଡ଼ା ପଡ଼ିଛି। ଆଉ ପୂଜାରୀମାନେ ଏହି ଲୀଳା ଦେଖି ଆଶ୍ଚର୍ଯ୍ୟ। ଏହା ହେଉଛି ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ଲୀଳା। ତ ଏମିତି କିଛି କାହାଣୀ ଥିଲା ଦାସିଆ ବାଉରୀଙ୍କର। ତ ସେଇଥିପାଇଁ ଆପଣମାନେ ଏଇଠି ଦେଖିପାରୁଥିବେ ଦାସିଆ ବାଉରୀଙ୍କ ପୀଠରେ ମନ୍ଦିର ଜଗନ୍ନାଥ ପୁରୀ ମନ୍ଦିର ଯେମିତି ସେଇ ସଦୃଶ ଗୋଟେ ମନ୍ଦିର ବନାଯାଇଛି। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କୁ ଏଠି ବିରାଜମାନ କରାଯାଇଛି ପୁରା ଶ୍ରୀକ୍ଷେତ୍ର ଭଳି। ତ ଚାଲନ୍ତୁ ଦର୍ଶନ କରିବା ପ୍ରଭୁ ଜଗନ୍ନାଥଙ୍କର ଆଉ ମନ୍ଦିର ପାର୍ଶ୍ୱରେ ଥିବା ରାଧାଗୋବିନ୍ଦ ମଠ ଆଉ ଭକ୍ତ ଦାସିଆଙ୍କର ସମାଧିସ୍ଥଳକୁ ବୁଲି ଦେଖିବା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥଙ୍କୁ ସଜାଯାଇଛି। ଆଉ ଦିନକର ଘଟଣା ଯେଉଁଦିନ କି ଦାସିଆ ବାଉରୀଙ୍କ ବାଡ଼ିରେ କିଛି ଆମ୍ବ ହେଇଛି ଆଉ ଦାସିଆ ସେଇ ଆମ୍ବକୁ ନେଇ ଜଗନ୍ନାଥ ମନ୍ଦିର ପୁରୀରେ ଯାଇ ପହଞ୍ଚିଛନ୍ତି। ଆଉ ଦାସିଆଙ୍କୁ ଦେଖି ଦାସିଆଙ୍କର ଏଇ ଭାବଭକ୍ତିର କଥା ପୁରା ଶ୍ରୀକ୍ଷେତ୍ରରେ ଚହଳ ପଡ଼ି ଦେଇଥିଲା। ତ ପଣ୍ଡାମାନଙ୍କ ଭିତରେ କମ୍ପିଟିସନ୍ ଲାଗିଲା କି ଭକ୍ତ ଦାସିଆ ଆସିଛି ପ୍ରଭୁଙ୍କ ପାଇଁ ଆମ୍ବ ନେଇ। ତ କିଏ ନେଇକି ଆମ୍ବ ଚଢ଼େଇବ, ସମସ୍ତଙ୍କ ଭିତରେ ବାଡ଼ିଆ ପିଟା ହେଲା। ତ ଭକ୍ତ କହିଲେ କି ଦାସିଆ କହିଲେ କି ମୁଁ ତ ଯାଇପାରିବିନି, ତ ପ୍ରଭୁ କିନ୍ତୁ ବାହାରକୁ ଆସିପାରିବେ। ତ ମୁଁ ଏଇଠି ହିଁ ଆମ୍ବ ନେଇ ବସିବି ଆଉ ଜଗନ୍ନାଥ ନିଜେ ନେଲେ ହିଁ ନିଜେ ଆସିକି ହିଁ ନେବେ। ତ ସେମିତି ହିଁ ହେଲା। ପ୍ରଭୁ ଆସିକି ଗୋଟେ ପରେ ଗୋଟେ ଆମ୍ବ ତାଙ୍କ ଝୁଡ଼ିରୁ ଅନ୍ତର୍ଧ୍ୟାନ ହେଲା। ଦାସିଆ ବାଉରୀ ସେମିତି ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ହିଁ ବସିଥାନ୍ତି। ତ ଇଏ ହେଉଛି ରାଧାଗୋବିନ୍ଦ ମଠ, ଯେଉଁଟାକି ଦାଶରଥୀ ଦାସଙ୍କ ଦ୍ୱାରା ଏଇଟା ପ୍ରତିଷ୍ଠା କରାଯାଇଥିଲା। ପାଖାପାଖି 400 ବର୍ଷ ତଳର ପୁରୁଣା ମଠ। ଦାସିଆ ବାଉରୀଙ୍କୁ ପ୍ରଭୁ ଜଗନ୍ନାଥ ଯେଉଁ ନୀଳଚକ୍ରରେ ଦର୍ଶନ ଦିଅନ୍ତି, ଦେଖିପାରୁଥିବେ ସେଇ ନୀଳଚକ୍ର ଏଠି ପୂଜା। ତ କୁହାଯାଏ ଏହି ନୀଳଚକ୍ରଟି ପ୍ରଭୁ ଜଗନ୍ନାଥ ହିଁ ଦାସିଆ ବାଉରୀଙ୍କୁ ଦେଇଥିଲେ କି ଯେତେବେଳେ ଦାସିଆ ବାଉରୀ ଚାହାନ୍ତି ଏହି ନୀଳଚକ୍ରରେ ହିଁ ପ୍ରଭୁ ଜଗନ୍ନାଥଙ୍କର ଯେକୌଣସି ରୂପ ଦର୍ଶନ କରନ୍ତି। ତ ଦେଖିପାରୁଥିବେ 400 ବର୍ଷ ତଳର ମଠ। ତ ଆମ ସହିତ ଅଛନ୍ତି ମଠର ଜଣେ ମା ଯମୁନା ଦାସୀ। ତ ଚାଲନ୍ତୁ ଜାଣିବା ତାଙ୍କଠାରୁ ମଠ ବିଷୟରେ। 400 ପରେ ମଠ ହେଲାଣି, 400 ବର୍ଷ ପରେ ହେଲାଣି। ହଁ ହଁ ମଠର ପରମ୍ପରା ସବୁ ସାଧୁମାନେ ରହୁଛନ୍ତି, ନୀତି ସବୁ ରହୁଛି। 7 ଜଣ ମହନ୍ତ ଗଲେଣି ଏଠି। ଏଠି ଯେଉଁ ଅଛନ୍ତି 7 ଜଣ ମହନ୍ତ ଗଲେଣି। ହଁ ହଁ ଏବେ ଆମ ଗୁରୁ ମହାରାଜ ଚାଲିଗଲେ, ହଁ ଧରଣୀଧର ଦାସ। ହଁ ହଁ ମୁଁ ତାଙ୍କର ଚେଲି, ମୋ ନାଁ ଯମୁନା ଦାସୀ। ହଁ ହଁ ଏଠି ମୁଁ ଠାକୁର ସେବାରେ ଅଛି। ଆଉ ତାଙ୍କର ଚେଲା ମଧ୍ୟ କୃଷ୍ଣ ଚୈତନ୍ୟ ଦାସ ଅଛନ୍ତି। ହଁ ହଁ ସିଏ ମଧ୍ୟ ଠାକୁର ସେବାରେ ଅଛନ୍ତି। ଆମେ 2 ଜଣ ଭାଇ ଭଉଣୀ। ଆମ ଗୁରୁ ମହାରାଜାଙ୍କର ଧରଣୀଧର ଗୁରୁ ଅଛନ୍ତି, ହଁ ଚାଲିଗଲେ। ତାଙ୍କର ଚେଲା ଚେଲି ଆମେ କୃଷ୍ଣ ଚୈତନ୍ୟ ଦାସ, ମୋ ନାଁ ଯମୁନା ଦାସୀ। ଆଉ ଏଠି ଠାକୁର ସେବା, ରୋଷେଇବାସ, ଏଠି ସବୁ ମଠ ପରମ୍ପରା ସବୁ ରାଧାମୋହନ ମଠରେ ସବୁ ହେଉଛି। ଆଉ ନାମ କୀର୍ତ୍ତନ ଭଜନ ସବୁବେଳେ ଚାଲିଛି। ଭାଗବତ ଦୈନିକ ଅଧ୍ୟାୟ ଲେଖା ହେଉଛି। ସନ୍ଧ୍ୟାବେଳକୁ ଆଳତି କୀର୍ତ୍ତନ ହେଉଛି। ହଁ ହଁ ଆଉ ଯେଉଁ ଏଠି ଯେଉଁ ଚକ୍ର ଅଛନ୍ତି, ନୀଳ ଚକ୍ର ଅଛନ୍ତି, ସେ ଚକ୍ର ମଧ୍ୟ ଏଠି ପୂଜା ପାଉଛନ୍ତି, ନୀଳଚକ୍ର। ହଁ ହଁ ତ ଏଇଟା ହେଉଛି ଦାସିଆ ବାଉରୀଙ୍କର ସମାଧି ପୀଠ, ଯେଉଁଠିକି ଦାସିଆ ବାଉରୀଙ୍କୁ ଏଇଠି ସମାଧି ଦିଆଯାଇଥିଲା। ତ ଏଠି ଗୋଟେ ନଡ଼ିଆ ଆକାରର ସମାଧି ତିଆରି ହେଇଛି ଆଉ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ସେଥିରେ ବନା ହେଇଛି। ତ ଦେଖିପାରୁଥିବେ ଏଇଟା ହେଉଛି ଗୋଠ ଗାଡ଼ିଆ ବା ସେଇ ପୋଖରୀ ଯେଉଁଠିକି ଦାସିଆ ବାଉରୀ ନିଜ ସ୍ତ୍ରୀଙ୍କୁ ଏଇ ପୋଖରୀର ପାଣିରେ ହିଁ ରଥଯାତ୍ରା ପୁରା ଦେଖାଇଥିଲେ। ଆଉ ଏଇ ପୋଖରୀର ପାଣିରେ ହିଁ ପଞ୍ଚସଖାଙ୍କୁ ଜଗନ୍ନାଥଙ୍କ ଦର୍ଶନ କରାଇଥିଲେ। ତ ଏଇ ଥିଲା ଭକ୍ତ ଦାସିଆଙ୍କ ପୀଠର ମାହାତ୍ମ୍ୟ ବା କାହାଣୀ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଏମିତି କିଛି ନୂଆ ଐତିହ୍ୟ ଭରା ଜାଗାରେ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସୋ ଥ୍ୟାଙ୍କସ୍ ଫର୍ ୱାଚିଂ।